ଦେଖନ୍ତୁ ଭାଇ ଗୋଟେ ଆସିଥିଲୁ ଗୋଟେ ଜାଗା ବୁଲିବା ପାଇଁ ଦେଖନ୍ତୁ ପୁରା ଏକଦମ ମୁଣ୍ଡ ଖାଇସାରିଲେଣି ଏତିକି ଜଣ ପିଲା ପାର୍ଟି କରିକି ଚିଲେଇକି ଏକଦମ ପୁରା ମୋ ମୁଣ୍ଡ ଖରାପ କରିସାରିଲେଣି ଆପଣମାନେ ଦେଖନ୍ତୁ ଏ ବାଳକ ମାନଙ୍କୁ ଟିକେ ହାଇ କରିଦିଅ ହାଇ କରିଦିଅ ଟିକେ ହାଇ କରିଦିଅ ମୁଣ୍ଡ ଖାଇଦବ ନା যদি লাইক করে বলো দেখো যদি লাইক করবো আমি খাইদবা আর লাইক করতে করতে ଏତିକି ମୁଣ୍ଡ ଖାଇଛି ତୁମର ଏଇ ଯେତିକି ସବୁ ବାଳକ ବସିଛନ୍ତି ସବୁ ମୁଣ୍ଡ ଖାଇଛନ୍ତି ମୁଁ ତ ଆପଣମାନେ ଦେଖନ୍ତୁ ଏକଦମ ପୁରା ମତେ ପାଗଳା କରି ରଖିଦେଇଛି ଏକଦମ ପୁରା ଦେଖନ୍ତୁ ଆପଣ କରୁଛନ୍ତି ଦେଖନ୍ତୁ ଆଉ ଦେଖନ୍ତୁ ଆମର କତ ବଡ଼ କୁକି ରଖିଛନ୍ତି କାଟୁନାହାନ୍ତି ଝିଅ ଚାଲିଏ ଆଉ ଯଦି ସତୁକାର ଡେଜା ଚାଲେ ତମେ କେମିତି କରି କି ନଥାନ୍ତେ ଦେଖନ୍ତୁ କେମିତି କ'ଣ କରୁଛନ୍ତି ମୋ ମୁଣ୍ଡକୁ ଦେଖନ୍ତୁ ଏ ନୂଆ ପାର୍ଲର ଖୋଲିବେ ଦେଖନ୍ତୁ ଏମିତି ଯଦି 4-5ଟା ପିଲା ଆପଣଙ୍କର ଥିବେ ମୋତେ କମେଣ୍ଟରେ ଜଣେଇବେ ସେମାନେ କ'ଣ କରନ୍ତି ସବୁ ଦେଖନ୍ତୁ କି ଅବସ୍ଥା ଆପଣ କରୁଛନ୍ତି ମୋ ଚୁଟିକି ଛିଡ଼େଇକି ସବୁ ରଖିଦେଲେ ୟାଙ୍କର ତ ଏମିତି ଲାଗି ରହିବ ଏମିତି ରଖିବା ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କ ଘରେ ପିଲାମାନେ ସବୁ କ'ଣ କରନ୍ତି ଏଟା ମୁଣ୍ଡ ଖରାପ କରିଦିଅନ୍ତି ବାଇ ଯଦି ଆଉ ଭିଡିଓ ଲାଇକ୍ କରିବନି ମୋର ବି ମୁଣ୍ଡ ଖାଇଯିବା ଦେଖନ୍ତୁ କି ଅବସ୍ଥା ଆମର କରୁଛନ୍ତି ଓ ମାଇ ଗଡ୍ ଏ ତ ପିଲାମାନଙ୍କର ଏମିତି ଚାଲିବ ଆଉ ଆଉ ଏତ ବଡ଼ ରହିଲେ ବେଶୀ କିଛି ଭିଡ଼ିଓ କରିବାନି ଲମ୍ବା ମୁଁ ଆପଣଙ୍କୁ ଦେଖିବା ପାଇଁ ହଇରାଣ ହେବେ ସର୍ଟ ଭିଡ଼ିଓ କରିବା ବେଶୀ ନାହିଁ ଏବେ ତ ଦିନ ଯାକ ମୁଁ ଏହାକୁ ରହିବି ଦିନ ସାରା ସେ ଦିନ ଯାକ ସେ ଏମିତି ବସା ସହିତ କରିବେ ସେ କଥା ଆମେ ରଖିଲୁ ଦେଖନ୍ତୁ କି ପରିସ୍ଥିତି ଆମର